ନମସ୍କାର, ନ୍ୟୁ ଇୟର୍ରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଟିକେ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲି ଟିକେ ରୋଷେଇ କରିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଛୁଇଁନାଡ଼ି ତରକାରୀ ଖାଇବା ପାଇଁ। ସେଥିପାଇଁ ବାପାଙ୍କୁ ପଠେଇଥିଲି ହାଟକୁ ଛୁଇଁନାଡ଼ି ଆଣିବା ପାଇଁ। ବାପା ଛୁଇଁନାଡ଼ି ନେଇ ଆସିଥିଲେ, ଛୁଇଁନାଡ଼ି, ଫୁଲକୋବି, ଉଲକୋବି ଆଉ ବାଇଗଣ। ଆମର ଯେହେତୁ ତରକାରୀରେ ଆଳୁ ପଡ଼ୁନାହିଁ, ସେଥିପାଇଁ ଆମେ ଉଲକୋବିରେ ହିଁ କାମ ଚଳେଇ ଦେଉଛୁ। ବହୁତ ଜାଗାରେ ୟାକୁ ସାଲୁଗୁ ମଧ୍ୟ କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହାଯାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୁଁ ପରିବା ସବୁ ଧୋଇ ନେଇ କାଢ଼ି ନେଲି। ତାପରେ ନଣଦ ମୋର ଟିକେ ଛାତ ଉପରକୁ ଚାଲିଗଲୁ ଟିକେ ଧନିଆ ପତ୍ର ଆଣିବା ପାଇଁ। ଯେହେତୁ ଆମର ଲଗେଇବା ପାଇଁ ଜାଗା ନାହିଁ, ସେଥିପାଇଁ ମୋ ପତିଦେବ ତାଙ୍କର କୁଣ୍ଡରେ ହିଁ ଲଗେଇ ଦେଇଛନ୍ତି। ଆପଣମାନେ ଦେଖିବେ, ହାଟରୁ ଯେତେ ବି ପରିବା କିଣନ୍ତୁ ନା କାହିଁକି, ତାର ଏତେ ଖୁସି ନଥାଏ। କିନ୍ତୁ ଯଦି ବାଡ଼ିରେ କିଛି ବି ଆପଣ ପନିପରିବା ଲଗେଇଥିବେ ନା, ତାକୁ ଦେଖିଲେ ତାର ଖୁସି କହିଲେ ହିଁ ନ ସରେ। ତାପରେ ମୁଁ ଧନିଆ ପତ୍ର ନେଇକି ତଳକୁ ଆସିଗଲି। ଆସି ସାରିଲା ପରେ ତାପରେ ମୁଁ କଡ଼େଇ ବସେଇକି ସେଥିରେ ପାଣି, ଲୁଣ ଆଉ ହଳଦୀ ଦେଇ ଟିକେ ଫୁଟେଇ ଦେଲି। ଟିକେ ଗରମ ହେଇଗଲା, ଫୁଟିଗଲା ପରେ ନା ସେଥିରେ ମୁଁ ପରିବା ଯାକ ଦେଇଦେଲି। ପରିବା ଦେଇ ସାରିଲା ପରେ ଟିକେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ପରିବା ଟିକେ ସିଝି ଆସିଲା ପରେ ମୁଁ ସେଥିରେ ଛୁଇଁନାଡ଼ି ଆଉ ଫୁଲକୋବି ଦେଇଦେଲି ଆଉ ସେଥିରେ ଟମାଟୋ ବି ଦେଇଦେଲି, କାରଣ ଛୁଇଁନାଡ଼ି ଆଉ ଫୁଲକୋବି ଅଧିକ ସିଝିକି ଯଦି ଫଟିକି ଯାଏ, ସେ ଆଦୌ ହିଁ ଭଲ ଲାଗିବନି। ତାପରେ ଅଦା, ରସୁଣ ଆଉ ଜିରା ତାକୁ ଟିକେ ବାଟିକି କାଢ଼ି ନେଲି। ତାପରେ କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ତେଲ ଦେଇଦେଲି। ତେଲ ହେଇ ଆସିଲା ପରେ ତାପରେ ମୁଁ ସେଥିରେ ଟିକେ ପିଆଜ ଦେଇଦେଲି। ପିଆଜ ଟିକେ ନାଡ଼ି ସାରିଲା ପରେ ପଛରେ ମୁଁ ଟିକେ ଲୁଣ ଦେଲି, କାରଣ ଆପଣମାନେ ତ ଜାଣିଥିବେ ନା, ଲୁଣ ଦେଇଦେଲେ ପିଆଜ ଟିକେ ଜଲ୍ଦି ମଉଳି ଆସେ। ତାପରେ ମୁଁ ସେଥିରେ ଅଦା ରସୁଣ ବଟା ଆଉ ଟିକେ ଧନିଆ ପତ୍ର ଦେଇକି ନାଡ଼ିଦେଲି। ତାପରେ ମୁଁ ସେଥିରେ ହଳଦୀ ଦେଇକି ଟିକେ ନାଡ଼ିଦେଲି। ହଳଦୀ ଦେଇକି ନାଡ଼ି ସାରିଲା ପରେ ଟିକେ ଲଙ୍କା ଦେଇଦେଲି। ଆପଣମାନେ ତ ଜାଣିଛନ୍ତି, ଲଙ୍କା ଦେଇଦେବେ ନା, ଯଦି ଜାଳଟା ଅଧିକ ଜୋର ହେଇଥାଏ, ତାହେଲେ ଲଙ୍କା ଗୁଡ଼ାକ ସବୁ, ମସଲା ଗୁଡ଼ା ଟୋଟାଲି ସବୁ ପୋଡ଼ିଯିବ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଟିକେ ପାଣି ମରିଗଲା ପରେ ମୁଁ ସେଥିରେ ଚିକେନ୍ ମସଲା ପକାଇଦେଲି। ତାପରେ ଟିକେ ନାଡ଼ି ଦେଇକି ତାପରେ ସିଝା ପରିବା ସବୁ ତାକୁ ଟିକେ ଢାଳିକି କଷି ନେଲି। ମୋର ମନେ ନଥିଲା ଟମାଟୋ ଦେଇତେ, ସେଇଥିପାଇଁ ମୁଁ ପଛରେ ଟମାଟୋ ଦେଇକି କଷି ନେଲି। ତାପରେ ସେ ଯେ ସିଝା ପାଣି ଥିଲା, ତାକୁ ଢାଳିଦେଲି। ଯେହେତୁ ସିଝା ପାଣିଟା ଟିକେ ଅଳ୍ପ ଥିଲା, ସେଇଥିପାଇଁ ମୁଁ ପଛରେ ନର୍ମାଲ୍ ପାଣି ଟିକେ ଦେଇଦେଲି। ତାପରେ ଫୁଟିଲା ପରେ ମୁଁ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେଲି। ତାପରେ ତରକାରୀ ଫୁଟି ଆସିଲା ପରେ ରେଡ଼ି ହେଇଗଲା ମୋର ଛୁଇଁନାଡ଼ି ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ରହିଲି, ଜୟ ଜଗନ୍ନାଥ।